ଠାକୁରଙ୍କର କିଛି ଅଂଶ ବା ଗ୍ରହଣ କରିଛି ବା କିଛି ସମ୍ପତ୍ତି ବି ମଧ୍ୟ ଗ୍ରହଣ କରିଛି। ପ୍ରଥମେ ଆମେମାନେ ଯେଉଁ ମନ୍ଦିରକୁ ଆସିବା ପୂର୍ବରୁ ଏଇ ପୁଷ୍କରିଣୀକି ଆସିବୁ। ଏଇ ପୁଷ୍କରିଣୀଟି ହେଉଛି ଶିବ ମନ୍ଦିରର ଉତ୍ତର ପାର୍ଶ୍ୱରେ ଥିବା ପୁଷ୍କରିଣୀ ହେଉଛି ଗଙ୍ଗା ସହିତ ସମାନ। ତେଣୁ ନିଜର ଆତ୍ମା ପବିତ୍ରତା ପାଇଁ ଏ ଗଙ୍ଗାରେ ଆମେମାନେ ଯେଉଁମାନେ ଆସନ୍ତି ବା ଯେଉଁ ଭକ୍ତମାନେ ଆସନ୍ତି ସେମାନେ ନିଜର ମୁଖ ପ୍ରକ୍ଷାଳନ କରନ୍ତି, ଗୋଡ଼ ଧୋଇବା ଏବଂ ନିଜକୁ ଜଳସିଞ୍ଚନ ହୋଇ ନିଜକୁ ପବିତ୍ର ଶୁଦ୍ଧି ହୋଇଥାନ୍ତି। ତେଣୁ ଏହି ଗଙ୍ଗାରେ ସମସ୍ତଙ୍କର ବି ବିଶ୍ୱାସ ରହିଛି ଯେ ଗଙ୍ଗାରେ ସ୍ନାନ କରିକି ଗଲେ ଅପୁତ୍ରିକମାନେ ପୁତ୍ର ଲାଭ କରିଥାନ୍ତି, ବିଭିନ୍ନ ପ୍ରକାର ଚର୍ମାଦି ରୋଗ ମଧ୍ୟ ଦୂରୀଭୂତ ହୋଇଥାଏ। ତେଣୁ ଏ ପୁଷ୍କରିଣୀର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଅନେକ ଶିବ ମନ୍ଦିର ଅଛି କିନ୍ତୁ ତାଙ୍କ ଉତ୍ତର ପାର୍ଶ୍ୱରେ ପୁଷ୍କରିଣୀ। ନିର୍ଦ୍ଧାରିତ ସମୟରେ ଠାକୁରଙ୍କର ଧୂପ ଆମର 12ଟା ଧୂପ ମଧ୍ୟାହ୍ନ ଧୂପ ହୁଏ। ସେ ମଧ୍ୟାହ୍ନ ଧୂପ ପାଇଁ ସେ ଖାଦ୍ୟ ପ୍ରସ୍ତୁତ ରୋଷେଇ କାର୍ଯ୍ୟ କରିଥାନ୍ତି ଏବଂ ସେଇ ଅମଣିଆକୁ ଆଣି ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ତାଙ୍କର ହେଉଛି ଦୈନିକ। ଇଏ ହେଉଛନ୍ତି ଆମର ବୃଷଭ। ଏହା ପାଞ୍ଚଗଡ଼ର ଅଧିଷ୍ଠାତ୍ରୀ ଦେବତା ପ୍ରଭୁ ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କ ବାହନ। ଏହାକୁ 1500 ମସିହାରେ ଆମର ଅଧିଷ୍ଠାତ୍ରୀ ଦେବତା ପ୍ରଭୁ ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କ ବାହନ। ଏହାକୁ 1500 ମସିହାରେ ଆମର ରଣପୁରର ରାଜା ବନମାଳୀ ନରେନ୍ଦ୍ର ଏହାକୁ ନିଜେ ତିଆରି କରିଥିଲେ ଏବଂ ପ୍ରଥମ ମୂର୍ତ୍ତିଟିକୁ ସେ ଲିଙ୍ଗରାଜଙ୍କ ପାଖକୁ ଦେଇଥିଲେ। ଦ୍ୱିତୀୟ ମୂର୍ତ୍ତିଟିକୁ ବାଙ୍କୁଇଠାରେ ଆସି ରଥଚକ ଭାଙ୍ଗିଦେଲା। ତେଣୁ ଏ ଠାକୁରଙ୍କ ପାଖରେ ରହିଛନ୍ତି। ଏହା ବଉଳମାଳ ପଥରରେ ତିଆରି ହେଇଛି। ବାଛୁରୀଟିଏ ବୃଷଭ ବାବାକୁ ଯାଉଥିବା ଅବସ୍ଥାରେ ଏହାକୁ ନିର୍ମିତ ହେଇଯାଇଛି ଏବଂ ଏଇ ଯେଉଁ ପାଷାଣ ମୂର୍ତ୍ତି ଦେଖୁଛନ୍ତି ଏହା ଉର୍ଦ୍ଧ୍ୱକୁ ଯେତେ ଅଛି ଅର୍ଦ୍ଧରେ ମଧ୍ୟ ତାହାର 2 ଗୁଣିତ ହୋଇକି ଅଛି। ଗୋଟିଏ ପଥରରେ ଗଢ଼ା, ଏଥିରେ କୌଣସି ପ୍ରକାର ସବୁ କାରୁକାର୍ଯ୍ୟପୂର୍ଣ୍ଣ ହେଇଛି ସେଇ ପଥର ଦ୍ୱାରା ଖୋଦିତ ହୁଏ। ତେଣୁ ଏ ବୃଷଭ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ବହୁତ ଯାତ୍ରୀମାନେ ଆସନ୍ତି। ମୁଖ୍ୟ ଜିନିଷ ବାଙ୍କୋଇ ବୃଷଭ ଦର୍ଶନ। ବାସୁଆ ବଳଦ ଯିଏକି ଶିବଙ୍କ ସାମ୍ନାରେ ରହିଛନ୍ତି ବା ନାଟ ମଣ୍ଡପ ପାଖରେ ଥିବା ମଣ୍ଡପରେ ରହିଛନ୍ତି ଏବଂ ତାଙ୍କ ଆଗରେ ନବଗ୍ରହ ମୂର୍ତ୍ତି ଶୋଭା ପାଉଛନ୍ତି। ଏହି ନବଗ୍ରହ ମୂର୍ତ୍ତିଙ୍କୁ ସିଏ ବି ଗୋଟିଏ ପଥରରେ ନିର୍ମିତ 9ଟି ଯାକ ଗ୍ରହ ରହିଛନ୍ତି। ସମସ୍ତଙ୍କର ଆତ୍ମନିବେଦନ ଜଣାଇ ସେମାନେ ନିଜ ନିଜର ଦୁଃଖ ନବଗ୍ରହଙ୍କ ନିକଟରେ ପ୍ରକାଶ କରିଥାନ୍ତି। ତାପରେ ନବଗ୍ରହଙ୍କ ତଳକୁ ଆମର ଜଗମୋହନ ମନ୍ଦିରରେ ସମସ୍ତେ ଦର୍ଶନ କରନ୍ତି। ଅନନ୍ତ ଜଳଘେରି ମଧ୍ୟରେ ପ୍ରଭୁ ଶ୍ୟାମ ସଦାଜୀବ ସଦାବେଳେ ନିମଗ୍ନ ଅଛନ୍ତି ଏବଂ ସେଇ ଯେଉଁ ଲିଙ୍ଗ ମୂର୍ତ୍ତି ଅଛନ୍ତି ସେ ହେଉଛନ୍ତି ଅର୍ଦ୍ଧା ଅଙ୍ଗ ଶିବ ଆଉ ଅର୍ଦ୍ଧାଙ୍ଗ ବିଷ୍ଣୁ। ତେଣୁ ହରିହରଙ୍କର ସମନ୍ୱୟ ହୋଇଛି। ପଶ୍ଚିମମୁଖା ଶମ୍ଭୁ ହରିହର ସମନ୍ୱୟ ପ୍ରାୟ ଓଡ଼ିଶାରେ କହିଲେ ବିରଳ। ଇଏ ସ୍ୱତନ୍ତ୍ରତା ରହିଛି ଯିଏକି ଗୁହାରିଆମାନଙ୍କୁ ଅଭାବ ବର ପ୍ରଦାନ କରନ୍ତି। ଅପୁତ୍ରିକମାନେ ସେ ପୋଖରୀରେ ବା ଉତ୍ତରପଟ ଥିବା ଗଙ୍ଗାରେ ସ୍ନାନ କରି ଅପୁତ୍ରିକ ଦୋଷର ମୁକ୍ତ ହୋଇ ପୁତ୍ର ପ୍ରଦାନ କରିଥାନ୍ତି ଏବଂ କେହି କୁଷ୍ଠରୋଗ ନିବାରଣକାରୀ ମଧ୍ୟ ସେତେବେଳେ ବହୁତ ଲୋକ ଆସିକି ଏଠି ଗାଧେଇକି କୁଷ୍ଠରୋଗ ମଧ୍ୟ ନିବାରଣ ହେଇଛନ୍ତି। ଚର୍ମାଦି ରୋଗ ମଧ୍ୟ ନିବାରଣ କରାଯାଇଥାଏ। ଏହି ପୋଖରୀରେ ପ୍ରଭୁଙ୍କର ପ୍ରସାଦ ବା ପାଦୁକ ସ୍ନାନ କରନ୍ତି ଏବଂ ସର୍ପ ଦନ୍ତାଘାତ ରୋଗୀ ବର୍ତ୍ତମାନ ସୁଦ୍ଧା ଏ ବାଙ୍କୋଇ ଗାଁର ଗୋଟେ ଐତିହ୍ୟ ରହିଛି ଯେଉଁଠାରେ କି ସାପ କାମୁଡ଼ିଲେ କୌଣସି ଡାକ୍ତର ବା ଗୁଣିଆ ବୈଦ୍ୟ ପାଖକୁ ଯାଆନ୍ତି ନାହିଁ। କାରଣ ସେମାନଙ୍କର ବିଶ୍ୱାସ ଅଛି ଆମେ ଠାକୁରଙ୍କ ପାଖକୁ ଗଲେ ନିଶ୍ଚିତ ଭଲ ହେବା। ଶହ ଶହ ସଂଖ୍ୟାରେ ସାପ କାମୁଡ଼ା ଦନ୍ତାଘାତ ରୋଗୀ ଆସୁଛନ୍ତି ଯେଉଁମାନଙ୍କୁ କି ଏଇ ଠାକୁରଙ୍କ ପାଦୁକ ପିଇବା ପାଇଁ ଦିଆଯାଇ ସେମାନଙ୍କୁ ବିଷାକ୍ତ ଜଳାର ବା ବିଷ ଜଳରୁ ରକ୍ଷା ପାଉଛନ୍ତି ଏବଂ କେହି ଯଦି ଡାକ୍ତରଖାନା ବା ବୈଦ୍ୟ ପାଖକୁ ଯାଇଛନ୍ତି ସେମାନେ ବଞ୍ଚନ୍ତି ନାହିଁ ବା କିଛି ଲୋକ କ୍ଷୟକ୍ଷତି ହେଇଯିବା ଯୋଗୁଁ ଲୋକମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଠାକୁରଙ୍କ ଉପରେ ରହିଛି। ଲୋକମାନେ ଏହାକୁ ବହୁ ଦୂର ଦୂରାନ୍ତ ଲୋକମାନେ ବିଶ୍ୱାସ କରନ୍ତି ଯେ ବାଙ୍କୋଇ ଲୋକମାନେ କିଛି ଅନ୍ଧବିଶ୍ୱାସରେ ଅଛନ୍ତି କିନ୍ତୁ ଅନ୍ଧବିଶ୍ୱାସ ନୁହେଁ। ଏଇଟା ପ୍ରତ୍ୟକ୍ଷରେ ଡାକ୍ତରମାନେ
ଏବଂ ବହୁ ପରିବାରଜକ ମାନେ ଦେଖୁଛନ୍ତି ଜାଗର ଯାତ୍ରା ଗହଳି ମଧ୍ୟରେ ମଧ୍ୟ ବୋଲବମ୍ ସମୟରେ ମଧ୍ୟ ଲୋକମାନେ ହଜାର ହଜାର ଦେଖିଛନ୍ତି କିଭଳି ଜନତା ଘାତରୁ ମୁକ୍ତ ହୁଅନ୍ତି ପୋଖରୀରେ ଗାଧେଇକି ଏବଂ ଠାକୁରଙ୍କ ପାଦୁକ ପାଇ। ଏହା ହେଉଛି ତାରେଶ୍ୱରଙ୍କର ଐତିହ୍ୟ। ଏ ଠାକୁର 1535 ମସିହାର ଠାକୁର। ଏ ଆଜିର ନୁହେଁ। ଏ ଭଇଁଚ ପଦା ଭିତରେ ଏକ ଭଇଁଚ ପଦା ଥିଲା। ସେଇ ଭଇଁଚ କୋଳି ପଦା ଭିତରେ ଗାଈ ଚରିବା ଭିତରେ ଗାଈ ସ୍ୱତଃ କ୍ଷୀର ଦାନ କରିଥିଲା ଏବଂ ଗୌଡ଼ ତାକୁ ପ୍ରଭୁଙ୍କର ସେ ଜାଗାକୁ ସ୍ଥାନ ଟିକେ ନିରୂପଣ କରିଥିଲେ। ବର୍ତ୍ତମାନ ଦେଖନ୍ତୁ ଇଏ ହେଉଛନ୍ତି ପାତାଳ ଫୁଟା ଠାକୁର ଏବଂ ଭୂମିର ପତନ ଠାରୁ ଠାକୁର ପ୍ରାୟ 10 ଫୁଟ ତଳରେ ଅଛନ୍ତି ଏବଂ ବର୍ଷା ଦିନ ଯାକ ବା ବର୍ଷା ଦିନ ସମୟରେ ପ୍ରଭୁ ରଜ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଜଳ ଭିତରେ ସଦାବେଳେ ବୁଡ଼ିକି ରହନ୍ତି। ମଝିରେ ମଝିରେ ନିଷ୍କାସନ ପାଇଁ ସ୍ୱତନ୍ତ୍ର ଲୋକମାନେ ପାଣି ବୁହାଉଥିଲେ। ବର୍ତ୍ତମାନ ତାକୁ ପମ୍ପ ସାହାଯ୍ୟରେ ପାଣି ବୁହା ହେଲେ ଠାକୁରଙ୍କୁ ଲୋକ ଦର୍ଶନ କରନ୍ତି। ପୁଣି କିଛି ସମୟ ପରେ ସ୍ୱତଃ ଝରରେ ଏଭଳି ଝର ଆସୁଛି ଯେଉଁ ଝରରେ କି ଠାକୁର আরে নায়িকা সভা মেলন কীর্তন ডিস্কো ডিজে আজি চালে নাই ভাইচারা ভাব দিয়া নিয়া স্বার্থ আগে সব ভুলে সদমা সুখৌনি পাপড় বঢ়িয়া চার টঙ্কিকিয়া চাউଳ রে চৌচিতা সংসার na